ହୀରାକୁଦରେ ଦେଖାହେଲା ଏକ ବିଶାଳକାୟ ସାପ। ହଁ ଆଜ୍ଞା, ଇଏ କିଛି କାହାଣୀ ନୁହଁ, ଏହା ସତରେ ଘଟିଛି। ହଁ ଦର୍ଶକ ବନ୍ଧୁମାନେ, ଦିନକୁ ଦିନ ମାଳିକା ବଚନ ସତ ହେବାରେ ଲାଗିଛି ଏବଂ ଏ ପୃଥିବୀରେ ବିଭିନ୍ନ ପ୍ରକାର ଅଘଟଣ ଗୁଡ଼ିକ ଘଟିବାରେ ଲାଗିଛି। ସେହିପରି ଭାବରେ ଏକ ଅଜବ ଘଟଣା ଘଟିଛି ଆସନ୍ତା 31 ତାରିଖ ଦିନ ରାଜୁ ଦାସଙ୍କ ସହିତ। ରାଜୁ ଦାସ ଜଣେ ମତ୍ସ୍ୟ ଧରାଳି ଅର୍ଥାତ୍ ମାଛ ବିକାଳି। ସିଏ 31 ତାରିଖ ଦିନ ନୂଆବର୍ଷ ପାଳିବା ପାଇଁ ହୀରାକୁଦକୁ ନିଜର ଜାଲ ନେଇ ଯାଇଥିଲେ କିଛି ମାଛ ଧରିବାକୁ। କିନ୍ତୁ ମାଛ ଧରୁ ଧରୁ କିଛି ବିଳମ୍ବ ସମୟ ହୋଇଯାଇଥିଲା ଏବଂ ସେ ଘରକୁ ଫେରିବା ବାଟରେ ହଠାତ୍ ବାଟରେ ଏକ ବିଶାଳକାୟ ସାପକୁ ସିଏ ଦେଖିପାରିଥିଲେ। ଅନ୍ଧାର ବେଶୀ ଥିଲା, ସେଥିପାଇଁ ସେ ବହୁତ ବେଶୀ ଭୟ କରିଯାଇଥିଲେ ଏବଂ ସେହି ସାପଟିର ଭିଡ଼ିଓ ମଧ୍ୟ କରିଥିଲେ। ସେହି ସର୍ପଟି ଧୀରେ ଧୀରେ ଜଙ୍ଗଲରୁ ବାହାରି ରାସ୍ତାରେ ପାସ୍ କରିକି ହୀରାକୁଦ ଡ୍ୟାମ୍ ମଝିରେ ପଶି ଯାଇଥିଲା, ଯାହାକି ଏକ ବିଶାଳକାୟ ଅଜଗର ସାପ ଥିଲା ଏବଂ ଏହା ମଧ୍ୟ କୁହାଯାଉଛି ଯେ ସେ ସାପର ଆକାର ପ୍ରାୟ 20ରୁ 25 ଫୁଟ ମଧ୍ୟରେ ଥିଲା। ହଁ ଦର୍ଶକ ବନ୍ଧୁମାନେ, ମୁଁ ଏବେ ଆପଣଙ୍କୁ ସେହି ଭିଡ଼ିଓ ଦେଖିବାକୁ ଯାଉଛି। ଦୟାକରି ଧ୍ୟାନରେ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି ନିଜେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।